ଭାରି ଦୁଃଖ ଲାଗୁଛି ଯେ ବାରବାଟୀ ଷ୍ଟାଡିୟମକୁ ଭାଙ୍ଗିବା ପାଇଁ ଯେଉଁ ଯୋଜନା କରାଯାଇଛି, ଏଥିରେ କଟକିଆମାନଙ୍କର ଭାବାବେଗକୁ କୁଠାରଘାତ ହେଉଛି। କାରଣ ବାରବାଟୀ ଷ୍ଟାଡିୟମ ଓଡ଼ିଶାର ଗୋଟେ ପ୍ରତୀକ ଏବଂ କଟକବାସୀମାନେ ୟା ସହିତ ଯୋଡ଼ି ହେଇକି ରହିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ନବୀକରଣ ହେବା ଉଚିତ ଏବଂ ସୌନ୍ଦର୍ଯ୍ୟକରଣ ହେବା ଉଚିତ ଏବଂ ଯେଉଁ ଯେଉଁ ଜାଗା ଗୁଡ଼ାକରେ କରାଯାଇପାରିବ ସେ ଜାଗାରେ ହଉ, ସେଥିରେ ଆମର କୌଣସି ବିରୋଧ ନାହିଁ। ବହୁ ସୁନ୍ଦର ଭାବରେ ଆହୁରି ହଉ, କିନ୍ତୁ ଭାଙ୍ଗିବା ପାଇଁ ଭଙ୍ଗା ହେଲେ ଭାରି କଷ୍ଟ ଲାଗିବ। ଏବଂ ବାରବାଟୀ ଷ୍ଟାଡିୟମର ଯେଉଁ କଥାଟି ଅଛି, କଟକିଆମାନଙ୍କ ସହିତ ଯୋଡ଼ି ହେଇକି ରହିଛି, ତାକୁ ନିଶ୍ଚିନ୍ତ ଭାବରେ ଆମକୁ କୁଠାରଘାତ ହେଉଛି। ଆଉ ଗୋଟେ କଥା ହେଉଛି, କହିବା ପାଇଁ ଚାହୁଁଛି ଯେ ଖାଲି ସୌନ୍ଦର୍ଯ୍ୟକରଣ ହେଇଗଲେ ବା ନବୀକରଣ ହେଇଗଲେ ସେଥିରେ କୌଣସି ଫରକ ପଡ଼େ ନାହିଁ। ମୁଖ୍ୟ କଥା ହେଉଛି କେତେଟା ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଉଛି। ବାରବାଟୀ ଷ୍ଟାଡିୟମ ପରେ ବହୁତ ଗୁଡ଼ିଏ ଷ୍ଟାଡିୟମ ଭାରତବର୍ଷରେ ତିଆରି ହେଇଛି, ଯୋଉଠିକି ବହୁ ସଂଖ୍ୟାରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଉଛି। ନବୀକରଣ ହେଇଗଲେ ସେ ପୁଣି କିଛି ଦିନ ପରେ ପୁରୁଣା ହେଇଯିବ। ଯଦି ଇଣ୍ଟରନ୍ୟାସନାଲ ମ୍ୟାଚ୍ ରେଗୁଲାରଲି ହଉଥିବ, ତାହେଲେ ସିଏ ରେଗୁଲାରଲି ତା ଦେହରେ କାମ ହଉଥିବ ଏବଂ ସିଏ ସବୁବେଳେ ମେଣ୍ଟେନ୍ ହେଇକି ରହିବ। ତେଣୁ ସରକାରଙ୍କୁ ଅନୁରୋଧ କରିବି, ସେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଉପରେ ଧ୍ୟାନ ଦିଅନ୍ତୁ। ଆର ଯିଏ ସେକ୍ରେଟାରୀ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଯେ ସେମାନେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଉପରେ ଧ୍ୟାନ ଦିଅନ୍ତୁ। ଆଉ ଗୋଟେ କଥା ହେଉଛି ଯେ ବାରବାଟୀ ଷ୍ଟାଡିୟମରେ ଆମର ହକି ଆସୋସିଏସନ ଅଛି ଏବଂ ବାରବାଟୀ ଷ୍ଟାଡିୟମ ଖାଲି ହକିର ପ୍ରମୋସନ କାମରେ ବା ହକିର ଇନାଗୁରେସନ କାମରେ ଖାଲି ଲାଗିଛି, କିନ୍ତୁ ବାରବାଟୀ ଷ୍ଟାଡିୟମରେ କୌଣସି ପ୍ରକାର ଆଷ୍ଟ୍ରୋଟର୍ଫ ଫିଲ୍ଡ ନାହିଁ ଯୋଉଠିକି ହକି ମ୍ୟାଚ୍ ହେଇପାରିବ। ମୁଁ ଦେଖିଛି, ମୁଁ ଯେତେବେଳେ ଖେଳୁଥିଲି ସେତେବେଳେ ବହୁତ ପ୍ଲେୟାର ମାନେ କଟକରୁ ବାହାରିଥିଲେ, ଯେଉଁମାନେ କି ହକି ଖେଳୁଥିଲେ ଏବଂ ଇଣ୍ଟରନ୍ୟାସନାଲ ମ୍ୟାଚ୍ ପର୍ଯ୍ୟନ୍ତ ପହଞ୍ଚିଛନ୍ତି ଏବଂ ଓଡ଼ିଶାରୁ ଚାରିଆଡ଼ୁ ହକି ପ୍ଲେୟାର ମାନେ ଆସୁଥିଲେ, ମ୍ୟାଚ୍ ହଉଥିଲା ଏବଂ ତା ଭିତରୁ ବଛା ବଛା ପ୍ଲେୟାର ମାନେ ଭାରତ ପାଇଁ ପ୍ରତିନିଧିତ୍ୱ ମଧ୍ୟ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଆମ ପାଖରେ ଆଷ୍ଟ୍ରୋଟର୍ଫ ଫିଲ୍ଡ ନାହିଁ, ସେଇଥିପାଇଁ ଆମ କଟକରେ ଆଉ ହକି ମ୍ୟାଚ୍ ହେଇପାରୁନାହିଁ। ଏଇଟା ବହୁତ ଦୁଃଖର କଥା। ଖାଲି ଇନାଗୁରେସନ କାମ ହବ କିନ୍ତୁ ହକି ମ୍ୟାଚ୍ ହେଇପାରିବ ନାହିଁ, ୟାଠୁ ଦୁଃଖ କଥା ଆଉ କିଛି ନାହିଁ। ଏଠି ଆମର ଆସୋସିଏସନ ଅଛି, ଏଠି ଆମର ସେକ୍ରେଟାରୀ ଅଛନ୍ତି, ଏଠି ହକିର ଅଫିସ ମଧ୍ୟ ଅଛି, କିନ୍ତୁ ଏଠି ଆଷ୍ଟ୍ରୋଟର୍ଫ ଫିଲ୍ଡ ନାହିଁ କି ହକି ପ୍ଲେୟାର ଆଉ ନୂତନ ପିଢ଼ିର ତିଆରି ହେଇପାରୁନାହାନ୍ତି। ଆଉ ଗୋଟେ ବଡ଼ ଦୁଃଖର କଥା, ଯେହେତୁ ଖେଳ ବିଷୟରେ ଚାଲିଛି, ଇଣ୍ଡୋର ଷ୍ଟାଡିୟମ ଓଡ଼ିଶାରେ ଗୋଟିଏ ହେଉଛି ଆମର ବାରବାଟୀ ପୋର୍ଟ ଭିତରେ ଅଛି। ଇଣ୍ଡୋର ଷ୍ଟାଡିୟମର ଅବସ୍ଥା କହିଲେ ନ ସରେ। ଏଠି ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଆସୁଛନ୍ତି, ସମସ୍ତେ ଯୋଉ ବଡ଼ ବଡ଼ ବ୍ୟକ୍ତିତ୍ୱ ମାନେ ଏଠି ଆସୁଛନ୍ତି, କିନ୍ତୁ ସବୁଠୁ ଖରାପ ଲାଗୁଛି ଯେତେବେଳେ ତା ଉପରେ ପାଲ ପଡୁଛି, ଜରି ପାଲରେ ଘୋଡ଼ା ହେଇକି ଉପର ରହୁଛି। ଏବଂ ଯଦି ସରକାର ୟା ଉପରେ ଧ୍ୟାନ ଦିଅନ୍ତେ ଏବଂ ତାର ନବୀକରଣ କରନ୍ତେ, ମୁଁ ଯାହା ଡିସ୍କସନ କରୁଥିଲି ଯେ ସେ ଉପରର ଯାହା ରେକ୍ଟିଫାଏ କଲା ବେଳକୁ ସେ କରେକ୍ସନ ହଉନାହିଁ, ସେମାନେ ଚାହୁଁଛନ୍ତି ଯେ ଉପରଟାକୁ ପୁରା ଚେଞ୍ଜ କରି ନୂତନ ଭାବରେ ତାର ପୁରା ହେଡ୍ରୁଫଟା କରିବା ପାଇଁ। ତେଣୁ ମୁଁ ଅନୁରୋଧ କରିବି ଯେ ତାର ମଧ୍ୟ ନବୀକରଣ କରାଯାଉ ଏବଂ ଖେଳକୁ ପ୍ରୋତ୍ସାହନ ଦିଅନ୍ତୁ ଏବଂ ଖେଳାଳିମାନଙ୍କୁ, ନୂତନ ପିଢ଼ିର ଖେଳାଳିମାନଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଆଯାଉ ଏବଂ ସେ ପ୍ଲେୟାରର କାରଖାନା ତିଆରି କରାଯାଉ, ପ୍ଲେୟାର ମାନଙ୍କୁ ତିଆରି କରାଯାଉ ଏବଂ ତାଙ୍କୁ ସେ ସବୁ ସୁବିଧା ସୁଯୋଗ ଦିଆଯାଉ, ଯାହାଫଳରେ କି ସେମାନେ ନିଜକୁ ଗ୍ରୁମ୍ କରିପାରିବେ। ଧନ୍ୟବାଦ। ତେଣୁ ଏଇ କଥା ଉପରେ ଧ୍ୟାନ ଦିଅନ୍ତୁ ଯେ ବାରବାଟୀ ଷ୍ଟାଡିୟମର ନବୀକରଣ ହେଉ, କିନ୍ତୁ ପୁରା ସମ୍ପୂର୍ଣ୍ଣ ଭାବରେ ଡିମୋଲିଶ ନ କରାଯାଉ। ଦୁଇରେ ହେଉଛି ଯେ ବାରବାଟୀ ଷ୍ଟାଡିୟମ ଭିତରେ ଗୋଟେ ଆଷ୍ଟ୍ରୋଟର୍ଫ ଫିଲ୍ଡ ହଉ, ଯୋଉଠିକି ହକି ମ୍ୟାଚ୍ ହେଇପାରିବ, ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଇପାରିବ, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ହେଇପାରିବ ଏବଂ ଇଣ୍ଡୋର ଷ୍ଟାଡିୟମର ଛାତର ମରାମତି ହଉ ବା ଇଣ୍ଡୋର ଷ୍ଟାଡିୟମର ନବୀକରଣ ହଉ। ଧନ୍ୟବାଦ।